ମୂଷା ଗାଁରେ କାଣା କାଣା ମାନେ କାଣା କାଣା କରସନ୍ ଗାଁର ଲୋକ କାଣା କାଣା ରୋଜଗାରର ବାଟ କାଣା ରୋଜଗାରର ରାସ୍ତା ବୋଲେ ଆଜ୍ଞା କିଏ ମାଟି ବୋହୁଛି କିଏ ମଜୁରୀ କରୁଛି କିଏ ଇଟ୍ ପିଟି ଯାଉଛି କେନ୍ କାଁ ଧନ୍ଦା କରୁଛି ଏନ୍ତା କରି ତ ପେଟ ପୋଷୁଛୁ ସାର୍ ଆଚ୍ଛା ଆର୍ ଇନେ ଆର୍ କାଣା ଉପାୟ ଅଛେ କିଛି ଯୋଜନା ବି ନାଇଁ କି କେନ୍ସି ଫ୍ୟାକ୍ଟରୀ ନାଇଁ କି ଯେକୌଣସି ଜିନିଷ୍ ନାଇଁ ନଇନେ ଧନ୍ଦା କରି ଚଲ୍ବାର୍ ଲାଗି ସେ ସକାଶୁ ଆମେ ଏନ୍ତା ହେଇକି ରହିଯାଇଛୁଁ ବୋଲେ ମଉସା ଗାଁର ଲୋକ କିଏ କିଏ ଦାଦନ ଯାଇଛନ୍ ଖଟି ବହୁତ ଲୋକ ଯାଇଛନ୍ ବହୁତ ଲୋକ ଘର ପିଛା କେତେ କେତେ ଯାଇଛନ୍ ଘର ପିଛା କାର ଘରେ ଦୁଇଟା କାର ଘରେ ଗୋଟେ ଏନ୍ତା ବହୁତ ଲୋକ ଯାଇଛନ୍ ତମର ଘରୁ କିଏ ଯାଇଛନ୍ ଆମର ଘରୁ ବର୍ଷ ଯାଇଥିଲା ଆଇଛି ଯାଇଛନ୍ ଆଇଛନ୍ ତମର ଘରୁ ମଉସା ମୋର ତ ତିନିଟା ପିଲା ଅଛନ୍ ଆଜ୍ଞା ସବୁ ଯାଇଛନ୍ ସବୁ ଯାଇଛନ୍ ଘରେ କିଏ କିଏ ଅଛ ଏବେ ଘରେ ଆମେ ତିରିପୁର ଯୁଡ଼େ ଅଛୁ ଦୁଇଟା ଅଛୁ କିଏ କିଏ ମୋର ୱାଇଫ୍ ସାଙ୍ଗେ ଆଚ୍ଛା ଆପଣଙ୍କର ୱାଇଫ୍ ଆଉ ଆପଣ ଦୁଇ ଜଣ ମାନେ ବୁଢା ବୁଢ଼ୀ ଯଦି କହିବା ଆମର ଭାଷାରେ ଦୁଇ ଜଣ ଦୁଇ ଜଣ ତିନି ଯାକ ତିନି ପୁଅ ଯାକ ଦାଦନ ଦାଦନ କେନ୍ କେ ଯାଇଛନ୍ ତାମିଲନାଡ଼ୁ କାଣା କରସନ୍ ହେନ ମଉସା ସେନେ ଫ୍ୟାକ୍ଟରୀ କମ୍ପାନୀ କାମରେ ଅଛ ସୂତା ମିଲ୍ରେ କିଏ ଅଛି କେବିନ କାମରେ ଅଛି ହଁ ଏନ୍ତା କରି ଖୁଜା ନାଇଁ ଲାଗେ ଖୁଜା ନାଇଁ ଲାଗେ ନାଇଁ ଲାଗୁଛି ଲାଗୁଛି ସେ ଏଟା ଯେନ୍ ଗୁଣ୍ଡ ଉଡ଼ୁଛେ କପା ରୁଆ ଗୁଣ୍ଡ ସେ ଗୁଣ୍ଡରୁ ବି ଟିକେ ବେଶୀ ବାତକର ହେଉଛି ଛୁଆମାନଙ୍କେ ହଁ ତାର ବାଧା ବିଘ୍ନ ହେଉଛେ ଏବେ ଗରମ ଦିନେ ଗରମ ହେଉଛେ ଛୁଆମାନେ ବହୁତ ପରିଶ୍ରମରେ ରହୁଛ ନାଇଁ କଲେ ନି ଚଲି ବୋଲିକିରି ସେ ଜାଗାରେ ରହିଯାଇଛ ତ ପିଲାମାନଙ୍କୁ ସୁର ନାଇଁ ପଡ଼େ କେନ୍ତା କରସ ସୁର ପଡ଼ିଲେ ନାଇଁ ପିଲାମାନଙ୍କୁ ସୁର ପଡ଼ିଲେ ଆର୍ କାଁ ଚିନ୍ତା ସୁର ପଡ଼ିଲେ ହେଲେ କାଣା କରିପାରମୁ ସାର୍ ବିଦେଶ ତ ରହୁଛ ତାର ଦୁରିଆ ଯଦି ପାଖେ ଯଦି ରହିତେ ବେଲେ ତାଙ୍କର ଗୋଟେ କିଛି ବିଚାରଟେ କରି ହେତା ଦୁରିଆ ଲାଗି କେନ୍ସି ଜିନିଷ କରି ନାଇଁ ହେଉଛି ଗାଁରେ କାମ ନାଇଁ କରବାର ହେଲେ ଗାଁରେ ନି କରବାର ଆଜ୍ଞା ଗାଁରେ କାଣା କାମ କରିବେ ଗାଁରେ କାମ ଧନ୍ଦା କାଣା ମିଳୁଛି ସେଥିର୍ ଲାଗି ଗାଁରେ ତ କିଛି ନି ମିଳିବାର ସେଥିର୍ ଲାଗି ଦେଶ ବିଦେଶ ଯାଉଛ ମଉସା ଗାଁର ଅଧା ପିଲା ଦେଶ ବିଦେଶ ଯାଇଛନ୍ କାମ କରି ତମର ଘରୁ ବି ଯାଇଛନ୍ ନାଇଁ ନାଇଁ ଆମର ଘରୁ ନେଇ ଯାଇ ନାଇଁ ଯାଇ ଗାଁରେ କାଣା ଭଲ ମନ୍ଦ ମଉସା ଗାଁରେ ଭଲ ମନ୍ଦ ଆର କାଣା ଯିଏ ଯେନ୍ତା ମଜୁରୀ କାମ କରୁଛ ଯିଏ ଯେନ୍ତା ଏନ୍ତା ନର୍ସରୀ କାମ କୁଆ କରୁଛ ଯିଏ ଯେନ୍ତା କାଠ ଖୁଟ ଆଣୁଛ ଏନ୍ତା କାମ କରୁଛ ଆର କାଣା ଶୁଣୁଥିଲେ ମଉସା ମାନଙ୍କର କଥା ସମସ୍ତଙ୍କର ପୁଅ ଏଠି ଖାଲି ଏଇ ମଉସାଙ୍କୁ ଛାଡ଼ିଦେଲେ ବାକି ଦୁଇ ମଉସାଙ୍କର ପରିବାର ଲୋକେ ଦାଦନ ଯାଇଛନ୍ତି ଆଉ ସେମାନେ ବି ପୁଅର ଅପେକ୍ଷାରେ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପୁଅ ଆସିନାହିଁ ଆଉ ପୁଅ ଯେବେ ଆସିବ ସେତେବେଳେ ସେଠି ରୋଜଗାର ଯାହା କରିଥିବ ପଇସା ଧରିକି ଆସିବ ଇଏ ହେଉଛି ବାସ୍ତବ ଚିତ୍ର ଏବେ ଆପଣ ପଶ୍ଚିମ ଓଡ଼ିଶାର ଯେଉଁ ବି ଗାଁ ଯାଆନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଦାଦନ ମୁହାଁ